ଭିତରେ ତେଣୁ କ'ଣ ଘଟି ଯାଇଛି ବୋଲି ମୁଁ କିଛି ଜାଣିଗଲ କିଛି ଜାଣିନି। ଏ କଣ୍ଢେଇ ତୁ ଆଉ ତମର ବ୍ୟସ୍ତ ହେଲୁ। ତୁ ସେଇ ଭଗବାନଙ୍କୁ ବୁଝି ଆମର ମୁଁ ଯେମିତି ପରୀକ୍ଷାରେ ପାସ୍ ହେଇଯାଏ ଆଉ ତାପରେ ଦେଖିବୁ ସବୁ ଠିକ ହେଇଯିବ। ଭଗବାନ କରନ୍ତୁ ତୁ ପରୀକ୍ଷାରେ ପାସ୍ ହେଇଯାଇ ଆଉ ମୋ ବଡ ମାମାର ଦୁଃଖ ଯିବ। ଛାଡ଼ ସେ କଥା କହିଲୁ କଣ୍ଢେଇ ଆଜି କ'ଣ? ଆଜି କ'ଣ? ଏ କଣ୍ଢେଇ ଆରେ ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ମୁଁ ସତ କହୁଛି ଆଉ ସେଇଥିପାଇଁ ପରା ତୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ମୁଁ ଏଠାକୁ ଚାଲି ଆସିଛି। ନଜର ବନ୍ଦୀ ଏ ଘରୁ ବାହାରୁ ବଜାରକୁ ଯାଇପାରିବିନି। ମୁଁ ତ ହାତରେ ରାକ୍ଷୀ ବାନ୍ଧିବି କେମିତି? ଏ କଣ୍ଢେଇ ଏତେ ଶ୍ରଦ୍ଧାରେ ମୁଁ ଆସିଥିଲି କ'ଣ ଖାଲି ହାତରେ ଫେରିଯିବି? ହଉ ହେଲା ରାକ୍ଷୀ ନହେଲା ନାହିଁ ତୋ ସାଙ୍ଗରେ ଦେଖା ହେଇଗଲା ସେଇଟା ବଡ଼ ଖୁସି କଥା। ଏ କଣ୍ଢେଇ ତୁ ଆଉ ମନ ଦୁଃଖ କରନା ମୁଁ ଖୁବ୍ ଶୀଘ୍ର ଆସିବି। ଆସୁଛି ଭାଇ। ଏ ଭାଇ ଆଜି ପୁରା ରାକ୍ଷୀ ପୂର୍ଣ୍ଣେଇ ମୋ ଭାଇ ଏମିତି ଖାଲି ହାତରେ ଚାଲିଯିବ ମୁଁ ଏ କଥା କହିପାରିବି କେମିତି? ଭାଇ ମୁଁ ସିନା ବଜାରକୁ ଯାଇ ରାକ୍ଷୀ ଆଣିପାରିବିନି ହେଲେ ମୋର ତ ଏଇ ପଣତ କାଲି ଅଛି ଏଇଆକୁ ଚିରି ମୁଁ ତ ହାତରେ ରାକ୍ଷୀ ବାନ୍ଧିଦେବି। କଣ୍ଢେଇ ଦେଖା ଭାଇ ଦେଖା। କଣ୍ଢେଇ